ହ୍ୟାଲୋ ଦୋସ୍ତ, ନମସ୍କାର। ଆମର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦନ୍ତ ରୋଗ ବିଷୟରେ ଗୋଟେ ବହୁତ ବଢିଆ ଦମଦାର ପାୱାରଫୁଲ ମନ୍ତ୍ର। ଦନ୍ତ ରୋଗ କଣ ଦେଖୁଥିବେ, ଆମର କିଛି ଲୋକଙ୍କର ଦାନ୍ତ ମୂଳରେ ପୋକ ଲାଗିଥାଏ, ପୋକ ଖାଇ ଖାଇଯାଏ ଯୋଉ ଦାନ୍ତ, ତାରି ପାଇଁ ଏଇ ବିଶେଷ କରି ଏଇ ମନ୍ତ୍ର। ମନ୍ତ୍ରରେ ଦେଖିବେ ଅମୁକେର ବୋଲି ଗୋଟେ ଜାଗା ଅଛି, ଅମୁକେର। ସେ ଅମୁକେରକୁ କାଟି ଯୋଉ ଲୋକ ପାଇଁ ଆପଣ ଅଭିମନ୍ତ୍ରିତ କରିଦେବେ ତାର ନାଁ ନେବେ। ଆକୁ ଅଭିମନ୍ତ୍ରିତ କେମିତି କରିବେ? ଲୁଣ, ଆମର ଯୋଉ ସାଲ୍ଟ ଅଛି ଲୁଣ, ଆଉ ଲବଙ୍ଗ ତେଲ 11 ଥର ଅଭିମନ୍ତ୍ରିତ କରିବେ ଲୁଣରେ, ଏବଂ ଲବଙ୍ଗ ତେଲକୁ ମଧ୍ୟ 11 ଥର ଅଭିମନ୍ତ୍ରିତ କରିବେ। ଲୁଣକୁ ଅଭିମନ୍ତ୍ରିତ କରି ପାଣି ଗରମ କରିବେ। ଗରମ ପାଣିରେ ସେ ଲୁଣ ଯେତିକି ତାଙ୍କୁ ଦରକାର ସେତିକି ଲୁଣ ଦେଇକି ସେ ଲୁଣକୁ ସେ ପାଣି କୁଳୁକୁଚା କରିବେ, କୁଳି କରିବେ। ଦିନକୁ 3 ଟାଇମ ଏଇଭଳିଆ କୁଳି କରିବେ ଏବଂ 2 ଟାଇମ ଲବଙ୍ଗ ତେଲ ସେ ଦାନ୍ତ ମୂଳରେ ଦେବେ। ଦେଖିବେ ସେ ପୋକ ଅଟୋମେଟିକ ବାହାରି ଆସିବ ଯଦି ଥିବ, ନଚେତ ସେ ଭିତରେ ହିଁ ତାର ମୃତ୍ୟୁ ସୁନିଶ୍ଚିତ, ସେ ମରିଯିବ। ପ୍ରାୟ ଲୋକଙ୍କର ପୋକ ବାହାରି ଆସେ ଏବଂ ଆରାମ ମିଳେ। ଦନ୍ତ ପୋକର ଇଏ ହଉଛି ଅବ୍ୟର୍ଥ ଔଷଧ, ବହୁତ ଭଲ ଲାଭ ମିଳିଥାଏ। ଯଦି ଆପଣଙ୍କର ଘରର ପରିବାରର କାହାକୁ ଦାନ୍ତ ପୋକ ଖାଏ ବା ବାହାରି ଲୋକଙ୍କୁ କିଏ ବି ହଉ ଆପଣଙ୍କର ପେହଚାନ, ଆପଣ କରିକି ଦିଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଆପଣଙ୍କୁ ଲାଭ ମିଳୁଛି। ପୁଣି ଦେଖା ହବ ଆଗାମୀ ଭିଡିଓରେ। ଜୟ ମା ମାତଙ୍ଗୀ, ହର ହର ମହାଦେବ।